ହସ୍କିଟାଲ ରୋଗୀ ନିଖୋଜ ବଲାଙ୍ଗୀର ଜିଲ୍ଲା ତୁରକେଲା ଥାନା କନ୍ଦେଇ ଗାଁର ହୀରାଲା ନାକ ଦେହ ଅସୁସ୍ଥ ହେବାରୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସେଠାରେ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସୁଧାର ଆସିଥିଲା ହେଲେ ପରବର୍ତ୍ତୀ ସମୟରେ ଡାକ୍ତରଖାନା ପରିସରରୁ ନିଖୋଜ ହୋଇଯାଇଛନ୍ତି ପଚିଶ ବର୍ଷୀୟ ଯୁବକ ଏବେ ନିଖୋଜ ହେବାର ଦଶ ମାସ ବିତି ଯାଇଥିଲେ ମଧ୍ୟ ତା'ର ପତ୍ତା ମିଳିପାରେ ନାହିଁ ପରିବାର ଲୋକେ ସମ୍ପର୍କୀୟଙ୍କ ଘରଠାରୁ ଆରମ୍ଭ କରି ଗାଁଠୁ ସହର ସବୁଠି ଖୋଜାଖୋଜି କରି ନୟାନ୍ତ ହୋଇସାରିଥିଲେ ମଧ୍ୟ ତାଙ୍କର

হীরা তার যে হসপিটালে ভর্তা ভর্তি করা হইল সে হসপিটাল কেন বাড়ু ভাগি গলা যে তার সোর্স কিছু নি মিলবা এটা খোঁজি খোঁজি তো হারি গলো না আমি লোক যে আমার কিছু কিছু সরকার সহ করতে বে আমি

ଖୋଜାଖୋଜି କରି ନୟାରିଥିଲେ ମଧ୍ୟ ତାଙ୍କର କୌଣସି ମୋର ପୁଅ ହୀରାଲାଲ କେନେ ଗଲା ଭର୍ତ୍ତି କରିଥିଲୁ ଆର୍ କେନେ ଭାଗିଗଲା ଦଶ ମାସ ହେଇଗଲା ମୋ ସରକାର ଆଡୁ ମୋ ଖୋଜି କରି ଆଣିଦିଅ ଯେନା ବି ଖୋଜି କରି ଆଣିଦିଅ ମୁଇଁ ସରକାର କେ କହୁଛେ ଦଶ ଆମେ ବିନ୍ତି କରୁଛେ ହୀରାଲାଲ ଯେନା ଅଛେ ভর্তি করা হইলিটাল যে তার সোর্স কিছু নি খোঁজি খোঁজি তো হারি গলু না আমি সব লোক যে আমার কিছু কিছু সরকার সহ করতে বে আমার ইচ্ছা আছে কি সরকার আমার কিছু মদত কর